ନମସ୍କାର। ଯାହା ହଉ, ମୁଁ ପ୍ରଥମେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସକୁ ଧନ୍ୟବାଦ ଦେବି। ଯାହା ହଉ, କରୋନା ସରିଲା ବେଳକୁ ମଧ୍ୟ ହେଉନା କାହିଁକି, ସେ ଇକ୍ମୋ ମେସିନ୍ କଥା ଭାବିଲେ ଆଉ ଟେଣ୍ଡର ମଧ୍ୟ କରିଛନ୍ତି। ତା ପୂର୍ବରୁ ମୁଁ ଗୋଟେ ଜିନିଷ ଆପଣଙ୍କୁ କହି ରଖିବାକୁ ଚାହେଁ, ଏ ଇକ୍ମୋ ମେସିନ୍ ଚଲାଇବାକୁ ଆମ ପାଖରେ ଲୋକ ଠିକ୍ରେ ନାହାନ୍ତି, ନଥିବେ ବୋଲି ମୋର ଆଶା। କାହିଁକିନା ଆଜି ପର୍ଯ୍ୟନ୍ତ ସେ ମେସିନ୍ ଓଡ଼ିଶାକୁ ଆସିନାହିଁ। ଆର ସ୍ପେସିଫିକ୍ କିଛି କୋର୍ସ ନଥିଲେ ମଧ୍ୟ ଗୋଟେ ଫେଲୋସିପ୍ କୋର୍ସ ଗୋଟେ ଅଛି, ସେ ଜିନିଷ ଆପଣ ଆମ ଡକ୍ଟରମାନେ ନେବା ନିହାତି ଜରୁରୀ। ଗୋଟେ ଆଜି ସମ୍ବାଦରେ ବାହାରିଛି, ଆପଣ ଦେଖିଥିବେ, ଭିପ୍ସାର ପୂର୍ବତନ ନିର୍ଦ୍ଦେଶକ କହିଛନ୍ତି, ଏଇ ଜିନିଷକୁ ଚଲେଇବା ପାଇଁ ହେଲେ 2 ବର୍ଷର ମିନିମମ୍ ଟ୍ରେନିଂ ନେବା ଦରକାର। ଆପଣଙ୍କ ପାଖରେ ସେତିକି ଟ୍ରେଣ୍ଡ ନର୍ସ ଆଉ ଡକ୍ଟର ଅଛନ୍ତି କି? 24 ଘଣ୍ଟା ଲାଗିବାର, 24 ଘଣ୍ଟା ପର୍ଯ୍ୟନ୍ତ 4 4ଟା ବିଭାଗର ଡକ୍ଟର ସେଠି ବସିବା ଦରକାର। ମୁଁ ଭାବିବି, ମୋ ହିସାବରେ ବୋଧେ ତ ସେମିତିଆ ଡକ୍ଟର ନଥିବେ। ନବାବୁ, ଆପଣ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଆମେ ବିରୋଧୀ ହେଲେ ମଧ୍ୟ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ସ୍ୱାଗତ କରିବୁ। କିନ୍ତୁ ତା ପୂର୍ବରୁ ଏ ବିଷୟରେ ବୁଝନ୍ତୁ, ନହେଲେ ଇକ୍ମୋ ମେସିନ୍ ଆସିକି ପୁଣି ଖତ ଗଦାରେ ପଡ଼ିବ। କାରଣ ଯେତେବେଳେ ଇକ୍ମୋ ମେସିନ୍ ଠିକ୍ରେ ଲଗେଇ ପାରିବେନି, ଚାଲିପାରିବେନି, ଲୋକ ନିଶ୍ଚିତ ଭାବରେ ମାଳ ମାଳ ମରିବେ। ପୁଣି ଲୋକ କହିବେ, ଏଠି ଆଉ ଇକ୍ମୋ ମେସିନ୍ ଭଲ ହେଉନି, ଆମେ ପୁଣି ଯେଉଁ ଯିବା କଥା ବାହାର ରାଜ୍ୟକୁ ଯିବା କଥା ଯିବେ। ତେଣୁକରି ପ୍ରଥମେ ଏଇ ବିଷୟରେ ଆମେ ଚିନ୍ତା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଥରେ ମୁଁ କହୁଛି, ଆପଣ ସ୍ୱାଗତ ଯୋଗ୍ୟ ପଦକ୍ଷେପ କରିଛନ୍ତି, କିନ୍ତୁ ତା ପୂର୍ବରୁ ଏଇ ଉପରେ ଧ୍ୟାନ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର।